ମାଟିତଳୁ ସୁବର୍ଣ୍ଣ ବିଗ୍ରହ ଉଦ୍ଧାର, ମନ୍ଦିର ନିର୍ମାଣ ଦାବି। ନୂଆପଡ଼ା ଜିଲ୍ଲା କମନା ବ୍ଲକର ମାଓପ୍ରବଣ ଆଦିବାସୀ ଅଞ୍ଚଳ ଦେବେରା ପଞ୍ଚାୟତ ଧରାଭଟା ଗାଁର ପୂଜକମାନଙ୍କ ସ୍ୱପ୍ନାଶ ଅନୁସାରେ ପାଟିଢଙ୍ଗର ପୁତୁଳି ପାହାଡ଼ରୁ ସୁବର୍ଣ୍ଣ ବିଗ୍ରହ ମିଳିଥିବା ସୂଚନା ମିଳିଛି। ଧରାଭଟାର ପାଖାପାଖି ପାଞ୍ଚ ଛଅଟି ଗାଁ ଲୋକଙ୍କ କହିବା ଅନୁସାରେ 2009 ଗାଁରେ କେତେ ଲୋକଙ୍କୁ ସ୍ୱପ୍ନାଶ ହୋଇଥିଲା। ଏହାପରେ ସମଲେଶ୍ୱରୀ ମା ସନ୍ତୋଷୀ ଓ ବଜରଙ୍ଗବଲି ହନୁମାନଙ୍କୁ ପୂଜା କରିବା ପାଇଁ ସ୍ୱପ୍ନାଶ ହୋଇଥିଲା। ତେଣୁ ଗାଁରେ ଏକ ବୈଠକ କରାଯାଇଥିଲା। ଏହାପରେ ଝାଟିମାଟି ଘରେ ଏକ ମନ୍ଦିର ତିଆରି କରାଯାଇ ପୂଜା କରାଯାଇଥିଲା। ଏହି ମନ୍ଦିର ମୁଖ୍ୟ ପୂଜକ ଭାବରେ ଚନ୍ଦ୍ରମଣି ଧରୁଆ ପୂଜା କରିଥାନ୍ତି। ଦୁଇ ଦିନ ତଳେ ପୂଜକଙ୍କ ସମେତ ନିକଟରେ 6 ଗାଁର ଲୋକଙ୍କୁ ସ୍ୱପ୍ନଦେଶ ହୋଇଥିଲା। ସ୍ୱପ୍ନଦେଶ ଅନୁସାରେ ସୁନାବେଡ଼ା ଅଭୟାରଣ୍ୟରେ ଥିବା ପାଟିଡଙ୍ଗର ପୁତୁଳି ପାହାଡ଼ର ମାଟିତଳି ସୁବର୍ଣ୍ଣ ବିଗ୍ରହକୁ ଖୋଜାଯାଇଥିଲା। ଗତକାଲି ଗ୍ରାମବାସୀ ମାଟିତଳୁ ଏହି ସୁବର୍ଣ୍ଣ ଶିବ ପାର୍ବତୀ ଗଣେଶ କାର୍ତ୍ତିକ ବିଗ୍ରହକୁ ଉଦ୍ଧାର କରିଥିଲେ ଏବଂ ଏଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।